ସୂତା ପୁରେଇ ପାରେ, ସେଭଳି ବସ୍ତ୍ର ଛୁଆ ଛୁଆ କହିଲା, "ହେଲୋ ମ୍ୟାଡ଼ାମ।" ମୁଁ ଡକ୍ଟର ଲକ୍ଷ୍ମୀଧର ଜେନା, ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ତଥା ଆହ୍ୱାନ ଟ୍ରଷ୍ଟର ଫାଉଣ୍ଡର। ହଁ, ଉତ୍କଳ ଦିବସ ତ ସବୁ ଓଡ଼ିଆମାନଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆମେ ଓଡ଼ିଆ ହିସାବରେ ଏହାକୁ ନିହାତି ଭାବରେ ପାଳନ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଟାକି ସେନାପତି ଛକ ହାଟଡ଼ିରେ ଉପସ୍ଥିତ ଅବସ୍ଥିତ ଅଛି, ସେଇଟା 2015 ମସିହା ଏପ୍ରିଲ 1 ତାରିଖଠୁ ଷ୍ଟାର୍ଟ ହେଇଥିଲା। ଆଜି ଦଶମ ବର୍ଷରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମ ଉତ୍କଳ ଦିବସ ପାଳନ ସହିତ ଏହାର ଦଶମ ପ୍ରତିଷ୍ଠା ଦିବସ ଆଜି ପାଳନ ହେଉଛି। ଏହି କାର୍ଯ୍ୟକ୍ରମ ଜରିଆରେ ଆଜି ଆହ୍ୱାନ ଟ୍ରଷ୍ଟ ତରଫରୁ ଜନ୍ମଦିନରେ ଗଛଟିଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଆମେ ଆଗରୁ ସ୍କୁଲର ପ୍ରତ୍ୟେକ ଛୁଆଙ୍କର ଜନ୍ମଦିନ ପାଳନ କରୁଥିଲୁ, ଗଛ ଲଗାଉଥିଲୁ ସ୍କୁଲ ପରିସର ଭିତରେ। କିନ୍ତୁ ଆଜିଠାରୁ ଏହା ଗୋଟେ ଅଲଗା ମିଶନ ହିସାବରେ କାମ କରିବ। ପ୍ରତ୍ୟେକ ଫ୍ୟାମିଲିରେ ପ୍ରତ୍ୟେକ ବ୍ୟକ୍ତି କେମିତି ଗୋଟିଏ ଗଛ ଲଗାଇ ପାରିବେ, ସେଇ କାର୍ଯ୍ୟକ୍ରମ ଆମେ ଆଜି ହାତକୁ ନେଇଛୁ। ଏବଂ ତା ସହିତ କାଙ୍ଗେନ ଜଳଛତ୍ର ଆମେ ଆଜି ଅନୁଷ୍ଠାନ ତରଫରୁ କରୁଛୁ। କାଙ୍ଗେନ ଗୋଟେ ସ୍ୱତନ୍ତ୍ର ଜଳ, ଯିଏକି ଆୟୋନାଇଜ୍ଡ ୱାଟର। ସେ ପାଣି କେମିତି ଲୋକମାନଙ୍କ ଜୀବନ ଧାରଣରେ ଉନ୍ନତି କରୁଛି, ଲୋକଙ୍କୁ ରୋଗରୁ ନିରାକରଣ କରୁଛି, ସେଇ ପାଣି ଆଜି ଆମେ ଲୋକମାନଙ୍କୁ ବାଣ୍ଟିବୁ। ଏଇ ଗ୍ରୀଷ୍ମ ଦିନରେ ଆମେ ଲୋକଙ୍କୁ ଆୱାରନେସ୍ ପାଇଁ ଏଇସବୁ କାର୍ଯ୍ୟକ୍ରମ କରୁଛୁ। ଜଳଛତ୍ର ତ ବହୁତ ଲୋକ କରୁଛନ୍ତି, କିନ୍ତୁ କାଙ୍ଗେନ ଜଳଛତ୍ରର ଉଦ୍ଦେଶ୍ୟ ହେଉଛି, ଏଇ କାଙ୍ଗେନ ପାଣି ଗୋଟେ ଜାପାନିଜ ଆୟୋନାଇଜ୍ଡ ୱାଟର। ଏଇ ପାଣି ମାଧ୍ୟମରେ ଲୋକମାନେ ନିରୋଗ ରହିପାରିବେ ଏବଂ ବେମାରରୁ ଦୂରେଇ ରହିପାରିବେ। ତେଣୁ ଆଜି ଯେଉଁ ଆହ୍ୱାନ ଟ୍ରଷ୍ଟ ଆଜି କାର୍ଯ୍ୟକ୍ରମ ଆୟୋଜନ କରିଛି, ଆନନ୍ଦ ଜୀବନ ସ୍କୁଲର ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ ହିସାବରେ ଜନ୍ମଦିନରେ ଗଛଟିଏ, କାଙ୍ଗେନ ଜଳଛତ୍ର ଏବଂ ଉତ୍କଳ ଦିବସ ପାଳନ, ଏହି ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମ ଥିଲା। ମୁଁ ସତ୍ୟନାରାୟଣ ନାୟକ। ଆଉ ବହୁତ ଖୁସି ଲାଗିଲା, ଆଜି ଯେଉଁ ଜଳଛତ୍ର ଆରମ୍ଭ ହେବାକୁ ଯାଉଛି, କାଙ୍ଗେନ ଜଳଛତ୍ର। ବାସ୍ତବରେ ଦୁଇଟା ବିଷୟ, ଗୋଟେ ହେଉଛି ବୃକ୍ଷରୋପଣ ଆଉ ଗୋଟେ ହେଉଛି ଅନ୍ୟମାନଙ୍କୁ ଜଳଦାନ। ଅମ୍ଳଜାନ ବି ଅନ୍ୟକୁ ଦାନ ଦେବା ଗଛ ଦ୍ୱାରା ଏବଂ ଜଳ ବି ଦେବା ଅନ୍ୟମାନଙ୍କୁ, ଯାହାଦ୍ୱାରା କି ଜୀବନ ପରିପୁଷ୍ଟ ହୋଇପାରିବ। ଏବଂ କାଙ୍ଗେନ ଜଳ ଦ୍ୱାରା କ'ଣ ହେଉଛି ନା, ଡିହାଇଡ୍ରେସନ୍ ରହିବ ନାହିଁ, ଶରୀର ସୁସ୍ଥ ରହିବ ଏବଂ ଭିତରେ ଥିବା ବିଷାକ୍ତ ପଦାର୍ଥ ଆସ୍ତେ ଆସ୍ତେ ଦେହରୁ ଚାଲିଯିବ, ଯାହାଦ୍ୱାରା କି ସମସ୍ତେ ସୁସ୍ଥ ରହିପାରିବେ। ଅମ୍ଳଜାନ ଦ୍ୱାରା ବ୍ୟକ୍ତି ବଞ୍ଚିବ, ନଚେତ ମରିଯିବ। କାରଣ ଅମ୍ଳଜାନ ବ୍ୟତୀତ ବ୍ୟକ୍ତି ବଞ୍ଚିପାରିବ ନାହିଁ, ଜୀବଜଗତ ଅସମ୍ଭବ। ଜଳ ବିନା ବି ଜୀବଜଗତ ଅସମ୍ଭବ। ଏ ଦୁଇଟି କାର୍ଯ୍ୟକ୍ରମ ଆଜି କରିବାକୁ ଚାହୁଁଛି ଆହ୍ୱାନ ଅନୁଷ୍ଠାନ। ସେଥିପାଇଁ ମୁଁ ମୋ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ମୁଁ ମଧୁସୂଦନ ମହାନ୍ତି, ଅଧ୍ୟକ୍ଷ, ଆନନ୍ଦ ଜୀବନ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲ, ସେନାପତି। ଏହି ସ୍କୁଲର ଆଜି ଦଶମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆଉ ଏହି ଉଦ୍ଦେଶ୍ୟରେ ଆମେ ଆଜି ଏକ ଜଳଛତ୍ରର ଆରମ୍ଭ କରିଛୁ। ଇଏ ବିଶେଷ ପ୍ରକାର ଜଳଛତ୍ର, ଅର୍ଥାତ୍ ଆମେ ଏକଦମ ଶୁଦ୍ଧ ପାନୀୟ ଜଳ କାଞ୍ଜନ ୱାଟର ହେଲେ ଇଏ ଲୋକମାନଙ୍କୁ ଏହି ସିଜନରେ ଦେବା ପାଇଁ ଚେଷ୍ଟା କରୁଛୁ। ଆଜି ତାର ଶୁଭାରମ୍ଭ ହେଉଛି।